ନାଇଁ ଅନୁଭବ ମହାନ୍ତି ନାଇଁ ଫାପୁନା ବିଷୟରେ ଏତିକି କହିବି, ସେଇଟା ଏଭରଗ୍ରୀନ ଲୋକଟେ, ତା ହାର୍ଟଟା ହେଉଛି ଗୋଟେ ଛୋଟ ଛୁଆର ହାର୍ଟଟେ, ଆଉ ସେ ପ୍ରେମ କ'ଣ, ଭଲ ପାଇବା କ'ଣ, ସମ୍ପର୍କ କ'ଣ ଜାଣେ ବୁଝେ। ନିହାତି ଭାବରେ ଫିଲ୍ମ ଦେଖିଲି, ମୋତେ ବହୁତ ସିରିୟସ୍ଲି ଭଲ ଲାଗିଲା। ଥ୍ୟାଙ୍କସ୍ ଟୁ ଅନୁପମ ଯେ ଗୋଟେ ଭଲ ସିନେମା କରିଛି, ଆଉ ବିଶେଷ କରିକି ଫାପୁନ ଭାଇ, ମାନେ ଅନୁଭବ ଭାଇଙ୍କୁ ବି କହିବି, ମାନେ କିଛି ହଟକେ କରିଛନ୍ତି ଫିଲ୍ମରେ। ସବୁବେଳେ ଆମେ ଜାଣନ୍ତି ଯେ ଅନୁଭବ ମାନେ ଗୋଟେ ମାରଧାଡ଼ ଥିବ, ଗୋଟେ ରୋମାଣ୍ଟିକ ୱେରେ ପ୍ରେଜେଣ୍ଟ ହେଉଥିବ, ଗୋଟେ ହାଇ ସ୍ପିଡ଼ରେ ଦୌଡ଼ା ଥିବ, ବଟ୍ ଏଥିରେ କ'ଣ କି ରିଆଲିଷ୍ଟିକ୍, ଯେଉଁଟାକି ଆଜିକା ଅଡ଼ିଏନ୍ସ ଯାହା ଖୋଜନ୍ତି ଫାପୁନ ଭାଇ ସେଇଥିରେ ଢଳି ଯାଇଛନ୍ତି। ଆଉ କନସେପ୍ଟ ବହୁତ ବଢ଼ିଆ ଅଛି, ଆଉ ମାନେ ଗୋଟେ ନ୍ୟାସନାଲ ଲେବୁଲ୍ର କନସେପ୍ଟଟେ, ଆଉ ଭଲ ଲାଗୁଛି ଫିଲ୍ମ, ବହୁତ ବଢ଼ିଆ ହେଇଛି। ଭାଇ ଅନୁପମ ପଟ୍ଟନାୟକଙ୍କର ପୂର୍ବ ଫିଲ୍ମ ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଲା, ତାପରେ କର୍ମ, ଗୋଟେ ବାଦ ବିବାଦ ଭିତରେ ସିନେମା ରିଲିଜ୍ ହେଉଛି, ବହୁତ କଣ୍ଟ୍ରୋଭର୍ସି ହେଉଛି ସିନେମା ଦୁନିଆ, ଦେଖନ୍ତୁ ଚାରି ଚାରିଟା ସିନେମା ଆସୁଛି, ଦଶରା ଯଦି ଦେଖିବା କ'ଣ କହିବି? ନାଇଁ ଆ ଭିତରେ ବାଦ ବିବାଦ ନୁହେଁ, ଚାରିଟା ଯାକ ସିନେମା କହିବାକୁ ଗଲେ ଭଲ ହେଇଛି, ମାନେ ମୁଁ ଯେତିକି ଜାଣିଛି ପର୍ସନାଲି, ତା'ର ସ୍କ୍ରିନିଂରେ ଯାଇଥିଲି, ଇଭିନ୍ ଦୁର୍ଗା ହଉ, ଖୋକା ଭାଇ ତମ ପାଇଁ ହଉ, କର୍ମ ହଉ, ଅବା ଭିଲେନ୍ ହଉ, ତ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ଚାରିଟା ଯାକ, ସବୁ ସବୁ ଜାଗାର ମଜା ହେଉଛି ଅଲଗା। ବଟ୍ କଥା ହେଉଛି ଯେ ଚାରିଟା ଯାକ ମୁଭି ଆମେ ଦଶହରାରେ ଆଣିବା ଆଉ ଦଶହରାରେ କରିବା, ଏଥିରେ ଡିରେକ୍ଟର ମାନେ କେତେ ଖଟିଛନ୍ତି, ଆକ୍ଟର ମାନେ କେତେ ଖଟିଛନ୍ତି, ଫିଲ୍ମ ଦେଖିଲେ ଜାଣିପାରିବେ। ଚାରିଟା ଯାକ ବେଷ୍ଟ ସିନେମା, ବହୁତ ବଢ଼ିଆ ସିନେମା, କେହି କାହା ସହିତ କାହାର ସାମଞ୍ଜସ୍ୟ ମଧ୍ୟ ନାହିଁ। ବଟ୍ ଯେ ଦଶହରା ଗୋଟେ ଜାଗା, ଆଉ ନିଜ କଥାଟାକୁ, ନିଜ ଘରର କଳିଟାକୁ ଆମେ ନିଜେ ହିଁ ବାହାରେ ପକାଉଛନ୍ତି। ଅଡ଼ିଏନ୍ସ ସେତେବେଳେ ମଧ୍ୟ ତିନି ତିନିଟା ସିନେମା ଦଶହରାରେ ଦେଖୁଥିଲେ, ଆଜି ବି ଦେଖିବେ ଚାରି ଚାରିଟା ସିନେମା, ବଟ୍ ଆମେ ଯେତେବେଳେ କହୁଛନ୍ତି କି ଏଇଟା ଏମିତି ହେଲା ସେଇଟା ସେମିତି ହେଲା, ଆମେ ନିଜେ ନିଜର ଗୋଡ଼ ଟାଣୁଛନ୍ତି। ପ୍ରଥମ ନିଜ ଗୋଡ଼ ଟାଣିବା ବନ୍ଦ କରନ୍ତୁ, ଆଉ ନିଜ ସିନେମାକୁ ନିଜେ ଆସିକି ଆଗ ଦେଖନ୍ତୁ, ଆଗ ଉପଭୋଗ କରନ୍ତୁ, ତାପରେ ଦର୍ଶକଙ୍କୁ ଦେଖେଇବେ। ତ ଇଣ୍ଡଷ୍ଟ୍ରିର କଥା ଏଇଟା, କଳି ନ କରିକି ହାତ ବଢ଼େଇବା ଆରମ୍ଭ କରନ୍ତୁ। ସେତେବେଳେ ସିନେମାରେ ସିନେମା ହଲ୍ ଥିଲା, ସିନେମା ହଲ୍ ସଂଖ୍ୟା ଥିଲା, କିନ୍ତୁ ବର୍ତ୍ତମାନ ସିନେମା ହଲ୍ ନାହିଁ ଓଡ଼ିଶାରେ, ତା ଭିତରେ ବାଦ ବିବାଦ ଯଦି ଘଟୁଛି, ସାଧାରଣ ଜନତା ହସୁଛନ୍ତି ଏ କଥାକୁ ନେଇକିନା, ଯେଉଁମାନେ ଆପଣ ଦେଖୁଛନ୍ତି ଅନେଇକି ରହିଛନ୍ତି ଆପଣ ସିନେମା ଦେଖିବାକୁ, ସେମାନେ ହସୁଛନ୍ତି? ନାଇଁ ଆକ୍ଚୁଆଲି ଆଗରୁ ସିନେମା ଥିଲା ସିଙ୍ଗିଲ୍ ସ୍କ୍ରିନ୍, ଏବେ ମଲ୍ଟି ସ୍କ୍ରିନ୍ ହେଇଯାଇଛି। କଥା ହେଉଛି ଏତିକି, ଆଗରୁ ପପକର୍ଣ୍ଣ ନଥିଲା ଥିଏଟର ଭିତରେ, ଏବେ ପପକର୍ଣ୍ଣ ଅଛି। ଆଉ ରହିଲା କଥା ବାହାର ଲୋକ ଜାଣିବା, ଯେ ବାହାର ଲୋକ ଏଇଠି କେହି ନଥାନ୍ତି, ଘର ଲୋକ ଯେ, ବଟ୍ କିଛି ଛୋଟ ଛୋଟ ଜିନିଷ ଥାଏ ଫିଲ୍ମ ରିଲେଟେଡ଼। ଯେତେବେଳେ ଛୋଟ ଛୋଟ ଆମେ ଥିଲୁ, ଫିଲ୍ମରେ ହିରୋ କେମିତି ଉଡ଼ିଲା, କେମିତି ପଡ଼ିଲା, ଗୋଟେ ଆମେ ଜାଣିନଥାଉ, ବଟ୍ ଏବେ କେମିତି ଲୋକ ଜାଣୁଛନ୍ତି, ତ ଆମ କଥାଟାକୁ ଆମେ ପଦାରେ ପକାଉଛନ୍ତି, କିଏ ପଶ୍ଚିମରେ ବସି, କିଏ ପୂର୍ବରେ ବସି, କିଏ ଉତ୍ତରରେ ବସି, କିଏ ଦକ୍ଷିଣରେ ବସି, ସବୁ ଜାତି ଫିଲିଙ୍ଗସ୍, ଆମ ସିନେମା ବହୁତ ବଢ଼ିଆ, ଆମ ସିନେମା ବହୁତ ବଢ଼ିଆ, ମାନେ ଏମିତି ସବୁ ଚଲେଇଛନ୍ତି। ସେମିତି ନୁହେଁ, ଓଡ଼ିଆ ସିନେମା ବହୁତ ବଢ଼ିଆ, ତାକୁ ସପୋର୍ଟ କରିବା ଷ୍ଟାର୍ଟ କରନ୍ତୁ। ନାଇଁ ଅନୁଭବ ମହାନ୍ତି, ନାଇଁ ଫାପୁନା ବିଷୟରେ ଏତିକି କହିବି, ସେଇଟା ଏଭରଗ୍ରୀନ ଲୋକଟେ, ତା ହାର୍ଟଟା ହେଉଛି ଗୋଟେ ଛୋଟ ଛୁଆର ହାର୍ଟଟେ, ଆଉ ସେ ପ୍ରେମ କ'ଣ, ଭଲ ପାଇବା କ'ଣ, ସମ୍ପର୍କ କ'ଣ ଜାଣେ ବୁଝେ। ମାଲେସିଆରେ ଯେତେବେଳେ ଆମେ କ'ଣ, ସେ ଏୟାରପୋର୍ଟଟା ନା ଥିଲା ସୁବର୍ଣ୍ଣଭୂମି, ନାଇଁ ମେ ବି ଆଉ ଗୋଟେ କ'ଣ ଥିଲା, ସେଇ ଏୟାରପୋର୍ଟରେ ଯେତେବେଳେ ଆସିଲା ବେଳେ ମୋର କିଛି ଜିନିଷ ମୁଁ କିଣିକି ଆଣିଥିଲି ଘରକୁ, ଲିକ୍ୱିଡ୍ ଥିଲା, ସୋ ସେତେବେଳେ ମୋତେ ଏୟାରପୋର୍ଟରେ ଅଟକେଇଥିଲେ ସେ ଜିନିଷ ଗୁଡ଼ାକ, ମୋର ଆଜି ବି ମନେ ଅଛି। କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ? ହଁ ନାଇଁ ଫାପୁନ ଭାଇ, ତାର ଯେତେ ପାରୁ ପର୍ଯ୍ୟନ୍ତ ଲାଗିଗଲା, ନାଇଁ ରମେଶ ଆମେ ଆଣିବା, ତମେ ଏତେ ସ୍ନେହରେ ଘର ପାଇଁ ଆଣିଛ ମାନେ ଆଣିବା, ଯେମିତି ଯାହା ହଉ ଆମେ ସେଠି ଆର୍ଗ୍ୟୁମେଣ୍ଟ କରି ସେ ଜିନିଷ ଆଣିଥିଲୁ, ଆଉ ହି ଇଜ୍ ଦ ଅନୁଭବ ମହାନ୍ତି, 4 କିଲୋମିଟର ସେ ଏୟାରପୋର୍ଟରେ ଚାଲିକି ଆମେ ଯାଇକି ନେଇକି ଆସିଥିଲୁ। ତ ଗୋଟେ ରିଏଲ ମଣିଷଟା, ରିଏଲ ଲୋକଟା ସମ୍ପର୍କକୁ ବୁଝେ, ଇମୋସନ୍କୁ ବୁଝେ, ଆଉ କାବୁଲା ବାରାବୁଲାର ଅନୁଭବ ଆଉ କର୍ମର ଅନୁଭବ ଭିତରେ କିଛି ଫରକ ନାହିଁ, ଲୋକଟି ସେଇଆ, କେବଳ ଚରିତ୍ର ବଦଳିଛି, ଆଉ କିଛି ନୁହେଁ। ସମସ୍ତେ ଦର୍ଶକ ଦେଖୁଥିଲେ, କ୍ଲିପ୍ସ ଆଇଥିଲା, ଟ୍ରେଲ ଫାଷ୍ଟ ଲୁକ୍ ଆଇଥିଲା, ଟିଜର ଆଇଥିଲା, ସେଥିରେ ଗୋଟେ ପାଗଳାମୀ ଟାଇପ୍ର ତାଙ୍କର ଗୋଟେ କ୍ୟାରେକ୍ଟର ଦେଖିଲି, ଆପଣ ଦେଖିକି ଆଇଛନ୍ତି କେମିତି କ'ଣ? ନାଇଁ ସେଇଟା ହେଉଛି ଫିଲ୍ମର କ୍ରିମ୍ ପଏଣ୍ଟ, ମାନେ USP ଯେଉଁଟା କୁହନ୍ତି, ଯଦି ମୁଁ ସେଇଟା କହିଦେବି ତାହେଲେ କିଛି ଲାଭ ହେବନି, ବାସ୍ ସେଇ ପାଗଳାମୀଟା ଦେଖିବା ପାଇଁ ତୁମକୁ ଫିଲ୍ମ ଦେଖିବାକୁ ପଡ଼ିବ, ଆଉ ଫିଲ୍ମଟା ପୁରା କମ୍ପ୍ଲିଟ୍ କଲା ପରେ ସେ ପାଗଳାମୀର ଜଜମେଣ୍ଟ ଆପଣ ଦେଇପାରିବେ ଯେ ପାଗଳାମୀଟା କ'ଣ ପାଇଁ ହେଇଥିଲା। ନା ନିହାତି ଭାବରେ ଗୋଟେ ଡିରେକ୍ଟର ଯେମିତି ଗୋଟେ କ୍ୟାରେକ୍ଟରକୁ ଭାବିଥାଏ କି ମୋତେ ଏମିତି ସଜେଇବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ, ଏକ୍ଜାକ୍ଟଲି ସିଏ ତାଙ୍କ କ୍ୟାରେକ୍ଟର ହିସାବରେ ଅନୁଭବକୁ ସେମିତି ହିଁ ରଖିଛନ୍ତି। ତ ଏଇଟା ଭେରି ଗୁଡ୍, ବହୁତ ଭଲ କଥା ଏଇଟା, ଯେହେତୁ ସିଏ ଗୋଟେ ଡିରେକ୍ଟର ଭାବିଛନ୍ତି ଚରିତ୍ରଟା, ତ ନିଶ୍ଚିତ ଭାବରେ ଭଲ ହିଁ କରିଛନ୍ତି। ଆଉ ଅନୁଭବ 6 ବର୍ଷ ପରେ କମ୍ବ୍ୟାକ୍ କଲେ ଯେଉଁ କଥା କହୁଛନ୍ତି ସେମିତିଆ ନାହିଁ, ସେ ସବୁବେଳେ ଲୋକଙ୍କ ହୃଦୟରେ ଅଛନ୍ତି ଆଉ ରହିବେ ମଧ୍ୟ।